ଆଜି ଆମେ ବନେଇବା ସାବୁଦାନାର ପରାଠା। ଯେକୌଣସି ଓଷା ପର୍ବ, କାର୍ତ୍ତିକ ମାସରେ ଆମେ ଖାଇପାରିବା। ଏହା ବେଶୀ ତେଲ ଘିଅ ପଡ଼ିବ ନାହିଁ ଆଉ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଦହିରେ ମଧ୍ୟ ଖାଇପାରିବା। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ 1 କପ୍ ସାବୁକୁ ଆମେ ଭଲସେ ତାକୁ ଭାଜିଦେବା। ଟିକେ ଉଷୁମ କରିସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଏହାକୁ ଆମେ ଗ୍ରାଇଣ୍ଡରରେ ରଖି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ଏମିତି, ଯାହାକି ପୁରା ଚିକଣ କରି ହେଇଯିବ। ଏହାକୁ ଆମେ ଓଜାଡ଼ିବା ଗୋଟେ ଜାଗାରେ। ତାକୁ ଥଣ୍ଡା କରିସାରିଲା ପରେ ସେଥିରେ ଅଳ୍ପ କିଛି ଚୁନା କାଢ଼ିକି ଅଲଗା ରଖିଦେବା ବେଲିବା ପାଇଁ। ସେଥିରେ ଦୁଇଟି ସିଝା ଆଳୁକୁ ନେଇକି ଭଲସେ ଚକଟିକି ପକାଇଦେବା। ଆଳୁ ପକାଇଲେ ବହୁତ ଟେଷ୍ଟି ଆଉ ଲାଗିଥାଏ, ସହଜରେ ହେଇଥାଏ। ଆଳୁକୁ ଆମେ ଏମିତି ପକାଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କଞ୍ଚା ଲଙ୍କା, ଅଦାକୁ ଭଲସେ କୁଟିକି ପକାଇଦେବା। ଆଉ ସେଥିରେ ଆମେ ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ପକାଇଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇ ସାରିଲା ପରେ ସେଥିରେ ଆମେ ଧନିଆ ପତ୍ରକୁ ଭଲସେ ଚୁନଚୁନା କରି କାଟିକି ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା। ହାତରେ ମଧ୍ୟ ଚକଟି ପାରିବା। ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଚକଟିବା। ବେଶୀ ପାଣି ଏକାଥରେ ଦେବା ନାହିଁ। ଯେତେବେଳେ ଦରକାର ପଡ଼ିବ, ପୁଣି ଅଳ୍ପ ଟିକେ ପାଣି ଦେବା। ଯେମିତି ଆମେ ଅଟା ଚକଟେ, ସେମିତି ଚକଟିବା। ଅଳ୍ପ ଟିକେ ପାଣି ଦେଇକି ଆମେ ଚକଟିବା। ତାକୁ ଅଟା ଗୁଳା ଭଳିଆ ଚକଟି ଦେବା। ଏବେ ଦେଖିବା, ଆମର ଚକଟା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖିବା, ଆମର ପୁରା ରେଡ଼ି ହେଇଯାଇଛି। ସାବୁଦାନା ସବୁ ପାଣି ତକ ପିଇ ଦେଇଛି। ହାତରେ ଟିକେ ତେଲ ମାରି ତାକୁ ଛୋଟ ଛୋଟ ଗୋଲ କରିଦେବା। ଗୋଲ କରିକି ଆମେ ବେଲଣା ପେଡ଼ିରେ ତାକୁ ଏହିପରି ଭାବରେ ରଖିବା। ହାତରେ ଦାବି ଦାବି କରିପାରିବା। ହାତରେ ଦାବିକି ଆମେ ଗୋଲ କରିପାରିବା, ନଚେତ୍ ସେ ଯେଉଁ ଚୁନା ଆମେ ରଖିଥିଲେ ସାବୁଦାନାରୁ କିଛି, ସେଇ ଚୁନା ପକେଇକି ଏହିପରି ଭାବରେ ପୁରା ଗୋଲ ଗୋଲ ରୁଟି ବେଲିଲା ପରି ବେଲିଦେବା। ଏବେ ଆମେ ତାୱାକୁ ଭଲସେ ଗରମ କରିବା। ଗରମ କରିସାରିଲା ପରେ ଏହାକୁ ଧୀରେ ଧୀରେ ଉଠେଇକି ନେଇକି, ଯେଉଁ ଫାଟି ଯାଇଥିବ ହାତରେ ଜଏଣ୍ଟ କରିଦେବା, ଧୀରେ ଉଠେଇକି ନେଇକି ସେ ତାୱାରେ ପକାଇବା। ତାୱାଟି ଯେପରି ଭଲରେ ତାତି ଯାଇଥିବ। ଏହାକୁ ଆମେ ହାଇ ଫ୍ଲେମ୍ରେ କରିବା ଆଉ ଧୀରେ ଧୀରେ ଲେଉଟେଇବା। ପ୍ରଥମେ ଆ ଦେହରେ ତେଲ କି ଘିଅ କିଛି ବି ଦେବା ନାହିଁ। ତାକୁ ଧୀରେ ଧୀରେ ଲଉଟେଇ ସାରିଲା ପରେ, ଦୁଇ ପଟ ଭଲସେ ହେଇସାରିଲା ପରେ, ତାପରେ ଯାଇକି ଆମେ ଅଳ୍ପ କିଛି ତେଲ ବା ଘିଅ ଦେବା। ବେଶୀ ତେଲ ଘିଅ ଦେବା ନାହିଁ, ତାକି କଞ୍ଚା ଲାଗିବନି। ଆଉ ପଛରେ ତେଲ ବା ଘିଅ ଦେଲେ କଞ୍ଚା ଲାଗିବନି। ଏବେ ଆମର ରେଡ଼ି ହେଇଗଲା ସାବୁଦାନାର ପରଠା। ଏହାକୁ ଆମେ ଯେକୌଣସି ଓଷା ବ୍ରତରେ ମଧ୍ୟ ଖାଇପାରିବା, ଦହିରେ ଖାଇପାରିବା, ଟମାଟୋ ଚଟଣିରେ, ଯେକୌଣସିଥିରେ ଖାଇ